आपण ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସ୍ମିତା ଲର୍ନିଂ ପାଇପଲାଇନ ଚ୍ୟାନେଲକୁ। ଆମେ ଜାଣିଛନ୍ତି ଏହି ଚ୍ୟାନେଲରେ ଆମେ ବିଶେଷ ବ୍ୟକ୍ତିମାନଙ୍କର ଜୀବନୀ ବିଷୟରେ ଜାଣନ୍ତି। ଆଜିର ଭିଡିଓରେ ସେଇଭଳି ଜଣେ ବିଶେଷ ବ୍ୟକ୍ତିଙ୍କ ଜୀବନୀ ଜାଣିବା ମାତ୍ର 10 ଧାଡିରେ। ଆରମ୍ଭ କରିବା। ସାର୍ ମୋକ୍ଷଗୁଣ୍ଡମ ବିଶ୍ବେଶ୍ୱରାୟ ଜଣେ ମହାନ ଭାରତୀୟ ଇଞ୍ଜିନିୟର, ବିଦ୍ୱାନ ଏବଂ ରାଜନେତା ଥିଲେ। ତାଙ୍କର ଜନ୍ମ 15 ସେପ୍ଟେମ୍ବର 1861ରେ କର୍ଣ୍ଣାଟକରେ ହୋଇଥିଲା। ସେ ସାର୍ ଏନ୍.ବି. ନାମରେ ଲୋକପ୍ରିୟ। ସେ ପୁନେର ଇଞ୍ଜିନିୟରିଂ କଲେଜରେ ଇଞ୍ଜିନିୟରିଂ ପଢୁଥିଲେ। ତାଙ୍କୁ ଭାରତର ଇତିହାସର ଜଣେ ମହାନ ଇଞ୍ଜିନିୟର ଭାବରେ ବିବେଚନା କରାଯାଏ। ସେ ମୁସି ନଦୀ ବନ୍ୟା ପରେ ହାଇଦ୍ରାବାଦ ପାଇଁ ଏକ ବନ୍ୟା ସୁରକ୍ଷା ବ୍ୟବସ୍ଥା ଡିଜାଇନ କରିଥିଲେ। ସେ ସେହି ସମୟରେ ଏସିଆର ସବୁଠାରୁ ବଡ଼ ଡ୍ୟାମ୍ ମଧ୍ୟରୁ ଗୋଟିଏ ମୈଶୂରରେ କୃଷ୍ଣରାଜ ସାଗର ଡ୍ୟାମ୍ ନିର୍ମାଣ କରିଥିଲେ। ସେ ସ୍ୱୟଂଚାଳିତ ଜଳ ପ୍ରବାହିତ ଗେଟ୍ ମଧ୍ୟ ବିକଶିତ କରିଥିଲେ, ଯାହା ସେହି ସମୟ ପାଇଁ ଅତ୍ୟନ୍ତ ଉନ୍ନତ ଥିଲା। ସାର୍ ଏମ୍.ଭି. 1912ରୁ 1918 ପର୍ଯ୍ୟନ୍ତ ମୈଶୂର ଦିୱାନ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ ନେତୃତ୍ୱରେ ମୈଶୂରରେ ଶିକ୍ଷା, ଶିଳ୍ପ ଏବଂ ଭିତ୍ତିଭୂମିରେ ବହୁତ ବିକାଶ ହୋଇଥିଲା। ସେ ମୈଶୂର ବିଶ୍ୱବିଦ୍ୟାଳୟ ଏବଂ ଚନ୍ଦନ କାଠ ତୈଳ କାରଖାନା ଭଳି ପ୍ରତିଷ୍ଠାନରେ ସାହାଯ୍ୟ କରିଥିଲେ। ସାର୍ ଏମ୍.ଭି. ଜାତୀୟ ପ୍ରଗତି ପାଇଁ ଶିଳ୍ପାୟନରେ ଦୃଢ଼ ବିଶ୍ୱାସ କରୁଥିଲେ। ତାଙ୍କର ଅବଦାନ ପାଇଁ ତାଙ୍କୁ 1915 ମସିହାରେ ବ୍ରିଟିଶ ମାନେ ସାର୍ ଉପାଧିରେ ସମ୍ମାନିତ କରିଥିଲେ। 1955 ମସିହାରେ ତାଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତ ରତ୍ନ ମିଳିଥିଲା। ସେ ତାଙ୍କର ଶୃଙ୍ଖଳା, ସଚ୍ଚୋଟତା ଏବଂ ସମର୍ପଣ ପାଇଁ ଜଣାଶୁଣା ଥିଲେ। ତାଙ୍କର ଜନ୍ମଦିନ 15 ସେପ୍ଟେମ୍ବରକୁ ଭାରତରେ ଇଞ୍ଜିନିୟର ଦିବସ ଭାବରେ ପାଳନ କରାଯାଏ। ସେ ପୁନର୍ନିର୍ମାଣ ଭାରତ ଏବଂ ଭାରତ ପାଇଁ ଯୋଜନାବଦ୍ଧ ଅର୍ଥନୀତି ଭଳି ପୁସ୍ତକ ଲେଖିଥିଲେ। ସେ ଏକ ଦୀର୍ଘ ଜୀବନ ବଞ୍ଚିଥିଲେ ଏବଂ 14 ଏପ୍ରିଲ 1962ରେ 101 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ସମଗ୍ର ଭାରତରେ ଇଞ୍ଜିନିୟର, ଛାତ୍ର ଏବଂ ରାଷ୍ଟ୍ର ନିର୍ମାତାଙ୍କ ପାଇଁ ପ୍ରେରଣା। ସାର୍ ଏମ୍. ବିଶ୍ବେଶ୍ୱରାୟଙ୍କ ଦୃଷ୍ଟିକୋଣ, ସାଧୁତା ଏବଂ ସେବା ଆଗାମୀ ପିଢ଼ିକୁ ମାର୍ଗଦର୍ଶନ କରିଆସୁଛି।